ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟେନ୍ଦ୍ର। ଦୋଳ ପୂର୍ଣ୍ଣିମା ବା ବାଡ଼ି ଖେଳ ବା ଲଉଡ଼ି ଖେଳ ଓଡ଼ିଶାର ଏକ ଲୋକକଳା ଭାବେ ବେଶ୍ ପରିଚିତ। ଯାଦବ ସମ୍ପ୍ରଦାୟ ବା ଗୋପାଳ ସମ୍ପ୍ରଦାୟ ଏହାକୁ ଧୁମ୍ଧାମ୍ରେ ପାଳନ କରିଥାନ୍ତି। ଓଡ଼ିଶାର ଲୋକ ନୃତ୍ୟ ଭାବେ ବା ଲୋକକଳା ଭାବେ ଏହି ବାଡ଼ି ଖେଳ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛି। ନୟାଗଡ଼ ଜିଲ୍ଲାର ରାଜସୁନାଖଳାରେ ଗୋପାଳ ସମ୍ପ୍ରଦାୟମାନେ ଏହାକୁ ମଧ୍ୟ ଧୁମ୍ଧାମ୍ରେ ପାଳନ କରିଥାନ୍ତି। ଏହି ବାଡ଼ି ଖେଳକୁ କେହି କେହି ମଧ୍ୟ ଦାଣ୍ଡି ଖେଳ ଭାବେ ନାମିତ କରିଛନ୍ତି। ତେବେ ଚାଲନ୍ତୁ ଯିବା ରାଜସୁନାଖଳାକୁ, କିଭଳି ଭାବେ ସେଠାରେ ଏହି ପାରମ୍ପରିକ ଲୋକକଳାକୁ ପ୍ରଦର୍ଶନ କରୁଛନ୍ତି ଗୋପାଳ ପୁଅମାନେ। ବାଡ଼ି ଖେଳ ବା ଲଉଡ଼ି ଖେଳ ବହୁ ପ୍ରାଚୀନ କାଳରୁ ପ୍ରଚଳିତ ଏହି ପରମ୍ପରା ଆଜି ବି ବଞ୍ଚି ରହିଛି। ଉଗ୍ର ଆଧୁନିକତା ଏବଂ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକୃଷ୍ଟତା ମାରିପାରିନି ଆମ ସଂସ୍କୃତିକୁ। ଦୋଳ ପୂର୍ଣ୍ଣିମାରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଜସୁନାଖଳାରେ ଦେଖିବାକୁ ମିଳିଛି ଶହ ଶହ ବର୍ଷର ଏହି ପ୍ରାଚୀନ ଲଉଡ଼ି ଖେଳ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ଗୋପାଳ ପୁଅମାନଙ୍କ ବାଡ଼ି ଖେଳ ଆଜି ବି ବାନ୍ଧି ରଖିଛି ଦର୍ଶକମାନଙ୍କୁ। ଯିଏ ଦେଖିଲା ଆଖି ଫେରାଇ ପାରିନି, ବରଂ ଚାହିଁ ରହିଛି ପହଡ଼େ। ମହାପ୍ରଭୁ ଅମୃତେଶ୍ୱରଙ୍କୁ ଚାର ନୈବେଦ୍ୟ ଅର୍ପଣ କରି ଗୋପାଳ ପୁଅମାନେ ସାହି ସାହି ବୁଲି ପ୍ରଦର୍ଶନ କରିଛନ୍ତି ବାଡ଼ି ଖେଳ। ସାଉଁଟିଛନ୍ତି ପ୍ରଶଂସାର ସ୍ରୋତ, ପାଇଛନ୍ତି ନିଜ କୌଳିକ ପରମ୍ପରା ପାଳନର ଚରମ ତୃପ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ସମୟରୁ ପ୍ରଚଳିତ ଲଉଡ଼ି ଖେଳରେ ସ୍ତମ୍ଭୀଭୂତ ହୋଇଛନ୍ତି ରାଜସୁନାଖଳା ଅଞ୍ଚଳବାସୀ। ଫେସବୁକ୍ ଇଣ୍ଟରନେଟ୍ ଯୁଗରେ ମଧ୍ୟ ବାଡ଼ି ଖେଳ ତାର ପ୍ରାଧାନ୍ୟ ଏବଂ ସ୍ୱତନ୍ତ୍ରତାକୁ ବଜାୟ ରଖିଛି। ତେବେ ସାହି ପରିକ୍ରମା ପରେ ନୃସିଂହପୁର ଟାଙ୍ଗି ସାହିରେ ପାଣି ଖେଳ ପରେ ଏ ବର୍ଷ ସମାପନ ହୋଇଛି ବାଡ଼ି ଖେଳ। ପ୍ରକୃତରେ ଆମ ରାଜସୁନାଖଳା ସଂସ୍କୃତି ସମ୍ପନ୍ନ। ଏ ମାଟିର ବାସ୍ନା ନିଆରା, ଅନ୍ୟ ଜାଗାଠୁ ଟିକେ ଅଲଗା। ସେଥିପାଇଁ ତ ଆମେ ଏ ମାଟିକୁ ନେଇ ଗର୍ବ କରୁ। ସୌଜନ୍ୟ ଆର୍ତ୍ତତ୍ରାଣ ପ୍ରଧାନ।